କୌଣସି ପ୍ରସନାଲ ମଲିକ କାଲି ପିଣ୍ଟୁ ନିଜେ ତାର ଭାଇ ସହିତ ମୋ ଘରେ ପଶି ମୋ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଛି ମୋ ସ୍ୱାମୀ ଆସିକି କହିବାରୁ କି କାହିଁକି ଭାଙ୍ଗୁଛ କ'ଣ ପାଇଁ ଭାଙ୍ଗୁଛ ମୁଁ କ'ଣ କରିଛି ଗୁଜାଲି ଧରିକି ମାରିବାକୁ ଯିବାରୁ ମୁଁ ଯାଇକି ଧରିବାରୁ ମୋ ଶାଢ଼ୀ ବ୍ଲାଉଜ୍ ପର୍ଯ୍ୟନ୍ତ ଚିରିଛି ମୋର ଜମା ଛୋଟିଆ ଝିଅଟେ 13 ବର୍ଷର ତାକୁ କହିଛେ ସମ୍ବୁଆ ଝିଅକୁ ଆଣ ଖରାପ ବ୍ୟବହାର କରିଛି ମୁଁ ବି କହିପାରିବିନି ତାକୁ ଆଉ ମୁଁ ମୋ ହାର ବି ଗୋଟେ ଛିଣ୍ଡେଇଛନ୍ତି ମୋ ବ୍ଲାଉଜ୍ ଛିଣ୍ଡେଇଛନ୍ତି ବହୁତ ଖରାପ ଲାଙ୍ଗୁଏଜ୍ କହିଛନ୍ତି ମୁଁ ଏଠି କହିପାରିବିନି ଆଉ ମୋର ବହୁତ ଜିନିଷପତ୍ର ଭାଙ୍ଗିଛନ୍ତି ଖୋଦ ପିଣ୍ଟୁ ମୋ ବ୍ଲାଉଜ୍କୁ ବି ଚିରିଛି ପିଣ୍ଟୁ କିଏ ସରପଞ୍ଚ ଯେ ଶିଶିର କୁମାର ଧଳ ପୂର୍ବତନ ସରପଞ୍ଚ ସେ କହିଥିଲା କି ଆମକୁ ଭୋଟ୍ ଦେବା ପାଇଁ ଆମେ ତା ସହିତ ନଯିବାରୁ ଡାଇରେକ୍ଟ ଏହା କହିକି ଆଉ ଥରେ ବି ଏମିତି କରିଛି ଜିତିବା ଦିନ ଯାଇକି ସମ୍ବୁଆ ବାହାରେ ହାଣିମି ବୋଲିକି ବାରମ୍ବାର ଏମିତି କଲାଣି ତାପରେ କ'ଣ ପାଇଁ ଆକ୍ସନ କିଛି କରାଯାଉନି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବାରମ୍ବାର ଏମିତି କରୁଛି ମୋ ପିଲାଙ୍କର କାଲି ସ୍କୁଲ ଖୋଲିଲା ମୁଁ ସ୍କୁଲ ନେଇପାରିନି ଆମେ ଡରୁଛୁ କହୁଛି ତା ଝିଅକୁ ଉଠେଇ ନେମି ତା ସ୍ତ୍ରୀକୁ ଉଠେଇ ନେମି ସ୍କୁଲ ଛୁଆ ଯାଇପାରିବେନି ପାଠ ପଢ଼ିପାରିବେନି କ'ଣ କରିବୁ ସେ କ'ଣ ଏମିତି ଗୁଣ୍ଡାରାଜ କରିବ ନା କ'ଣ ମଙ୍ଗଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଶିଶିର ଧଳଙ୍କର ଗୁଣ୍ଡାରାଜ ଗତକାଲି ମଧ୍ୟମିତ ରାତିରେ ଶମ୍ଭୁଆ ମଲ୍ଲିକ ବୋଲିକି ମଙ୍ଗଲପୁର ପଞ୍ଚାୟତର ଶମ୍ଭୁଆ ମଲ୍ଲିକଙ୍କ ଘରେ ପଶି ମାରପିଟ କରିଥିବା ଅଭିଯୋଗରେ ଶତାଧିକ ଲୋକ ଆଜି ଥାନା ଘେରାଉ କରିଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ଯଥାଶୀଘ୍ର ଯେଉଁ ଶିଶିର ଧଳ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯଦି ଦେଖାଯାଏ ଯେ ମଙ୍ଗଲପୁର ପଞ୍ଚାୟତରେ ଯେତେବେଳେ ନିର୍ବାଚନୀ ମାହୋଲ ଥିଲା ଏବଂ ନିର୍ବାଚନୀ ମାହୋଲରେ ଦୀର୍ଘ 2 ମାସ ପାଖାପାଖି 2 ମାସ ହେବ ଗଣ୍ଡଗୋଳ ଏବଂ ପାଟିତୁଣ୍ଡ ଚାଲି ଆସୁଥିଲା ମାରପିଟ ମଧ୍ୟ ଚାଲୁଥିଲା ଯାହାକୁ ନେଇ ଗତକାଲି ଶିଶିର ଧଳଙ୍କ ସ୍ତ୍ରୀ ଜିତିଲା ପରେ ଶିଶିର ଧଳ ମାରପିଟ କରିବା ପାଇଁ ବାହାରିଥିଲେ ଏବଂ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି ସେ ଶତାଧିକ ଗୁଣ୍ଡା ନେଇ ଆସି ସଂଜୟ ମଲ୍ଲିକ ଝିଅକୁ ଆକ୍ରମଣ କରିଥିଲେ ଯାହାକୁ ନେଇ ଅନେକ ଲୋକ ଆକ୍ରମଣର ଶିକାର ହୋଇଥିଲେ ଏବଂ କଟକ ମେଡିକାଲକୁ ତାଙ୍କ ଭିତରୁ କିଛି ଲୋକ ସ୍ଥାନାନ୍ତର ହୋଇଛନ୍ତି ଏବଂ ଯାହାକୁ ନେଇ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବେ ଯେ ଶତାଧିକ ଲୋକ ଆଜି ମଙ୍ଗଳପୁର ଥାନାକୁ ଘେରାଉ କରିଛନ୍ତି ଏବଂ ତାଙ୍କର ଦାବି ଅଛି କି ଯେ ପିଣ୍ଟୁ ଧଳ ଅଛନ୍ତି ବା ଯେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ମିଳୁ ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ ଓଡ଼ିଶା ଭାସ୍କର